ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ମା ବାଗଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟାଳୟରେ ସକାଳୁ ମା ବାଗଦେବୀଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଶେଷ କରି ସିମୁଳିଆ ତହସିଲ ସାଧନା କଳା ବିକାଶ କେନ୍ଦ୍ର, ଦେଲୁ କ୍ଲବ ତଥା ସରକାରୀ ବେସରକାରୀ ଅନୁଷ୍ଠାନରେ ପୂଜା ଅର୍ଚ୍ଚନା ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।